ଦୈତାରୀରୁ ବିପୁଳ ମହୁଲ ପୁଚ ଓ ମଦ ଜବତ। ନମସ୍କାର, ଜୟ ମାତା ରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଅବକାରୀ ଥାନା ଓ ଦୈତାରୀ ପୁଲିସ ସହାୟତାରେ ଦୈତାରୀରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 120ଟି ମହୁଲ ପୁଚ ଡ୍ରମ୍, ପ୍ରତ୍ୟେକରେ 20 କେଜି ମହୁଲ ପୁଚକୁ ନଷ୍ଟ କରାଯାଇଥିବା ବେଳେ 300 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଏପରି ମହୁଲି ମଦ ପ୍ରସ୍ତୁତ କରାଯାଉଥିବା ଏକ ଭାଟିକୁ ମଧ୍ୟ ଭଙ୍ଗାଯାଇଥିଲା। ଏହି ଘଟଣାରେ କମଳା ଲୋହାର ଠାରୁ 7 ଲିଟର, ପାର୍ବତୀ ହେମ୍ବ୍ରମ ଠାରୁ 6 ଲିଟର, ଠାକୁରା ମୁର୍ମୁ ଠାରୁ 10 ଲିଟର ମହୁଲ ମଦ ଜବତ କରାଯାଇଛି। ଗୋଟିଏ OR04J 6114 ପାସିଅନ ପ୍ରୋ ହିରୋ ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଚଢ଼ାଉରେ ଘଟଗାଁ ଅବକାରୀ ଥାନା SI କୃଷ୍ଣଚନ୍ଦ୍ର ପରିଡ଼ା, ASI ଦୁର୍ଯ୍ୟୋଧନ ପୃଷ୍ଟି, କନେଷ୍ଟବଳ ଯତୀନ୍ଦ୍ର ମହାନ୍ତ, ଲକ୍ଷ୍ମଣ ନାୟକ, ରେବତୀ ସାହୁ, ଦୈତାରୀ ଥାନା SI ବୈଲୋଚନ ସିଂ, କନେଷ୍ଟବଳ ଲମ୍ବୋଦର ମହାନ୍ତ, ପାରେଶ୍ୱର ନାୟକ ପ୍ରମୁଖ ସାମିଲ ଥିଲେ। 3 ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।